ଆମେ ଯେଉଁ ଆଶ୍ରମ ସ୍କୁଲ ଆସୁଛୁ ସେଠାରେ ପିଲାମାନେ କେମିତି ରହୁଛନ୍ତି, ତାଙ୍କର ବେଡ଼, ତାଙ୍କର ଘର ଦ୍ୱାରା ଦେଖନ୍ତୁ। ପିଲାମାନେ କି ସୁନ୍ଦର ଖୁସିରେ ଏଠାରେ ନିଜ ପରିବାରକୁ ଭୁଲି ରହୁଛନ୍ତି ଆଉ ବହୁତ ଖୁସିରେ ଅଛନ୍ତି। ତମ ନାଁ କ'ଣ? ନା କ'ଣ କୁହ? ହଁ, ତମର ନାଁ କ'ଣ? ପାର୍ବତୀ ହେମରମ। ତମର? ତମର କୁନି? ତମର? ହଁ, ଦେଖନ୍ତୁ ପିଲାମାନେ ତାଙ୍କର ନିଜ ନିଜ ନାଁ ସବୁ କହିଦେଲେ। ପିଲାମାନେ ବାପା ମାଆଙ୍କୁ ଛାଡ଼ି ରହୁଛନ୍ତି ଏଠାରେ ଆଉ। ଯାଉ ସେମାନଙ୍କୁ ଗୋଟେ ସଂସ୍ଥା ତ ଆଶ୍ରୟ ଦେଇଛି ସେମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ। ଦେଖନ୍ତୁ ଯାହା ହଉ ପିଲାମାନେ ଏଠାରେ ଭଲରେ ଅଛନ୍ତି। ଏଠାରେ ତାଙ୍କର ଲାଇବ୍ରେରୀ ଅଛି, ଦେଖିଦିଅନ୍ତୁ। ଲାଇବ୍ରେରୀ ସବୁ ଅଛି। ଏଠି ପ୍ରିନ୍ସିପାଲଙ୍କ ଚେମ୍ବର ଅଛି। ଏଠି ସାଇନ୍ସ ଲାବୋରେଟୋରୀ ଅଛି। ସବୁ ପ୍ରକାର ସୁବିଧା ଅଛି ପିଲାମାନଙ୍କ ପାଇଁ। ତଥାପି ସେମାନେ କିଛିଟା ଘରକୁ ଛାଡ଼ି ଦୁଃଖ ଅନୁଭବ କରୁଛନ୍ତି ଏଠାରେ। ଦେଖନ୍ତୁ ସବୁ ପ୍ରକାର ସୁବିଧା ଅଛି ସେମାନଙ୍କ ରହିବା, ଖାଇବା, ପିଇବା। ମାଉସୀ ମଧ୍ୟ ଅଛନ୍ତି ସେମାନଙ୍କର ରକ୍ଷଣାବେକ୍ଷଣ କରିବା ପାଇଁ। ଦେଖନ୍ତୁ ଉପରକୁ ଏଠାରେ ଯିବା ପାଇଁ ରାସ୍ତା ଅଛି। ଦେଖନ୍ତୁ ଏଠାରେ କିଛି ପିଲା ଅଛନ୍ତି। ଖାଇଛନ୍ତି ଏଠାରେ ଆମକୁ କହୁଛନ୍ତି। ଦେଖନ୍ତୁ